ଆମେ ବାହାରିଲୁ ମାମୁଁ ଘରକୁ। ହ୍ୟାଲୋ ହାय ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛି ଆପଣମାନେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଘର କାମ ସାରି ଆମର ଡାଲି ନଥିଲା ତ ମୁଁ ମୁଗ ଗ୍ୟାସରେ ଅଳ୍ପ ଭାଜି ତାକୁ ଦଳି ଦେଇଥିଲି। ଦଳିକି ଆପଣମାନଙ୍କୁ ଦେଖାଉଛି ଆମର କେମିତି ଘରୋଇ ମୁଗ ଡାଲି ପ୍ରସ୍ତୁତ କରାଯାଏ। ଏମିତି ଶିଳରେ ଆମର ତାକୁ ଦଳିକି ଆମେ ପ୍ରସ୍ତୁତ କରିଥାଉ ଡାଲି। ତ ଘରେ ସରିଯାଇଥିଲା ତ ସେଥିପାଇଁ ମୁଁ ଅଳ୍ପ କିଛି ଭାଜିକି ଡାଲି ପ୍ରସ୍ତୁତ କରିଦେଇକି ରଖିଦେଇକି ଆମେ ମା ପୁଅ ବାହାରି ପଡ଼ିଥିଲୁ ଗାଁକୁ ଯିବା ପାଇଁ, ମାମୁଁ ଘରକୁ। ମୋ ପୁଅ ସାଙ୍ଗରେ କିଛି ମୁଁ ଭିଡ଼ିଓ ସୁଟ୍ କରିଥିଲି ଏମିତି। ତାପରେ ମୋ ପୁଅ ତ ବହୁତ ଖୁସି ଥିଲା ମାମୁଁ ଘରକୁ ଯିବା ପାଇଁ। ତାର ତ ଯୋଉଠି ଗାଡ଼ି ସିଏ ହିଁ ସେଇଠି, ଗାଡ଼ି ଯୋଉଠି ସିଏ। ତାପରେ ଆମେ ରାସ୍ତାରେ ଛିଡ଼ା ହେଇଯାଇଥିଲୁ। ରାସ୍ତାରେ ମୁଁ ଛିଡ଼ା ହେଇକି କିଛି ଆମ ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ତାପରେ ଆମେ ଯାଇଥିଲୁ ମାମୁଁ ଘରକୁ। ମାମୁଁ ଘରେ ପହଞ୍ଚି ଯାଇଥିଲୁ। ମାମୁଁ ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆମ ଗାଁରେ ଗହଳି ବହୁତ ଗୁଡ଼େ, କାରଣ ବର୍ଷା ହେଇଥିଲା।